ଶଙ୍କରେଶ୍ୱରଙ୍କ ଦ୍ୱିତୀୟ ବିଶ୍ୱଶାନ୍ତି ମହାଯଜ୍ଞରେ ଚଟୁଆ ବିଜୁ ଯୁବ ଜନତା ସଂଗଠନ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବୋଲଗଡ଼ ବ୍ଲକ ଅନ୍ତର୍ଗତ କଡ଼ବ ଗ୍ରାମ ପଞ୍ଚାୟତର ଚଟୁଆ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଶନିବାର ପୂର୍ବାହ୍ନରେ ବିଜୁ ଯୁବ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ବେଗୁନିଆ ବୋଲଗଡ଼ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଧରି ବିଜୁ ଜନତା ଦଳର ସୁଶାସନ ଓ ସେବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନିକଟରେ ପହଞ୍ଚାଇବା ଓ ରକ୍ତ ଅଭାବରେ ଗୋଟିଏ ବି ଜୀବନ ଯେପରି ଚାଲି ନଯାଏ ଏହି ମୂଳ ମନ୍ତ୍ରକୁ ଆଧାର କରି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ବହୁ ଜୀବନ ବଞ୍ଚା ଯାଇପାରିଛି। ଆଜିର ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅବ୍ୟକ୍ତ ହରିହର ଖେଡ଼ଙ୍ଗା, ରାଜ୍ୟ ସମ୍ପାଦକ ଶୁଭକାନ୍ତ ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟପ୍ରକାଶ ସାହୁଙ୍କ ଦ୍ୱାରା ସଂଯୋଜନ କରାଯାଇଥିଲା। ବିଶେଷ ଅତିଥି ଭାବେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ଉପାଧ୍ୟକ୍ଷ ରମେଶ ସାହୁ ବଡ଼କୁମ୍ଭାରୀ, ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ୍ତ କିଶୋର ଛଟରାୟ, ଦିଲୀପ କୁମାର ମହାପାତ୍ର, ବୋଲଗଡ଼ ବ୍ଲକ ବିଜେଡି ସଭାପତି ବନାମ୍ବର ମାଝୀ, କଡ଼ବ ସରପଞ୍ଚ ନଳିନୀ କୁମାର ବଡ଼ଜେନା, ଆଜାଦ ଅଲି, ଶୈଳବାଳା ବାହିନୀପତି, ଅତୁଲ୍ୟ କୁମାର ଗଡ଼ବାଡ଼, ହେମନ୍ତ କୁମାର ସାହୁ, ଜ୍ୟୋତିରଞ୍ଜନ ଖେଡ଼ଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା DHH ବ୍ଲଡ଼ ବ୍ୟାଙ୍କ ଦ୍ୱାରା 123 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଥିମଧ୍ୟରୁ ଅଧାରୁ ଉର୍ଦ୍ଧ୍ୱ ଜଣ ମହିଳା ଓ 4 ଜଣ ଦିବ୍ୟାଙ୍ଗ ରକ୍ତଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଗ୍ରାମ ସଭାପତି ପ୍ରଭାତ କୁମାର ଦାସ, ସମ୍ପାଦକ ପ୍ରସନ୍ନ କୁମାର ସାହୁ, ଗୟାଧାର ପରିମାଣିକ, ଜ୍ଞାନରଞ୍ଜନ ଦାସ, ବିଶ୍ୱଜିତ ସାହୁ, ଶିବପ୍ରସାଦ ମହାନ୍ତି, ଗୀତାଞ୍ଜଳି ପଟ୍ଟନାୟକ, ପ୍ରମିଳା ସାହୁ ଓ ଚଟୁଆ ଗ୍ରାମ୍ୟ କମିଟି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ବିଧାୟକ ଶ୍ରୀ ସାହୁ ସମସ୍ତ ଆୟୋଜକ ଏବଂ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN News।